ଘରେ ମା ଚାକିରି କରିଛନ୍ତି, ଏବେ କିଛି ଦିନ ପରେ ରିଟାୟାର୍ଡ ହେଇଯିବେ। ତ ଘରେ କିଛି ସପୋର୍ଟ କରିବା ପାଇଁ ମୁଁ ଏଇ ଛୋଟ ଦୋକାନଟି ଖୋଲିଛି। ଆପଣମାନେ ଆସିକରି ଦେଖନ୍ତୁ, ଆପଣଙ୍କର କେମିତି ଟେଷ୍ଟ ହେଲା ତା ଉପରେ ମତାମତ ଦିଅନ୍ତୁ। ଆଉ ଭଲ ଲାଗିଲେ ଡେଲି ଆସିବେ ଖାଇବେ। ଏବେ ରେସ୍ପନ୍ସ ଲୋକମାନଙ୍କର ବହୁତ ଭଲ ରହିଛି। ଯେଉଁମାନେ ବି ଆସିଛନ୍ତି ବହୁତ ବଢ଼ିଆ କହୁଛନ୍ତି। ଆଉ ଯେଉଁମାନେ ବି ଆସିଛନ୍ତି ପ୍ରାୟତଃ ଆମର କଷ୍ଟମର ସମସ୍ତେ ରିପିଟ୍ ହିଁ ଆସନ୍ତି। ଏଇନା ପର୍ଯ୍ୟନ୍ତ ଯେତିକି ଜଣ ବି ଆସିଛନ୍ତି ତାଙ୍କର ସଜେସନକୁ ନେଇକରି ଆମେ ଆହୁରି ଆମର ପ୍ରଡ଼କ୍ଟଟାକୁ ବେଟରରୁ ବେଟର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏବେ ପ୍ରାୟତଃ ପୁରା ରିଫାଇନ୍ କରିଦେଇଛୁ। ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ ଥରେ। କ'ଣ କ'ଣ କରନ୍ତି? ଆମେ ବିରି ଚକୁଳି ତିଆରି କରୁ, ଆଉ ଚକୁଳି ରୋଲ୍, ଆଉ ଗାଜର ହାଲୁଆ ବି ବନଉ, ଆଉ ଗୋଟେ ହେଲା କ୍ଷୀରମ କଫି ଗୋଟେ ତିଆରି କରୁ, ଆଉ ମୁଢ଼ି ଘୁଗୁନି ବି ଦଉ। ପ୍ରାଇସ୍ କେମିତି କ'ଣ ରହିଛି? ପ୍ରାଇସ୍ ଆପଣ ରହିଛି ଏଠି ଦୁଇଟା ଚକୁଳି ଆଉ ଘୁଗୁନି ସେଟା ହେଉଛି 20 ଟଙ୍କା। ଆଉ ଚକୁଳି ରୋଲ୍ ଅଛି ସେଟା 25 ଟଙ୍କା। ଆଉ ଆପଣଙ୍କର କ୍ଷୀରମ କଫିଟା ସେଟା 20 ଟଙ୍କା। ଏଇଟା ଗୋଟେ ସ୍ପେଶାଲ କଫି, ବହୁତ ରେୟାର, ଆପଣଙ୍କୁ କେହିଠି ବି ମିଳିବନି। ଏଇଠି ଆମର ନିଜେ ବନେଇଛୁ ଏଇ ଡିଶ୍ଟା, ଆଉ ବହୁତ ଟେଷ୍ଟି ବାଲା ଆସିବ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜାଗାକୁ ନେଇଯିବୁ, ଯେଉଁଠି ଆପଣମାନେ ସକାଳୁ ସକାଳୁ ବ୍ରେକଫାଷ୍ଟରେ ମାତ୍ର 20 ଟଙ୍କା ଦେଇକି ଘରୋଇ ଷ୍ଟାଇଲ୍ର ଘୁଗୁନି ସାଙ୍ଗରେ ଚକୁଳି ଖାଇପାରିବେ। ତିନି ସାଙ୍ଗ ମିଶିକି ତାଙ୍କର ଗୋଟେ ନୂଆ ଆରମ୍ଭ କରିଛନ୍ତି ଏ ପ୍ରୟାସ, ଯେ ସକାଳୁ ସକାଳୁ ସମସ୍ତଙ୍କୁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଦେବା ପାଇଁ। ଚାଲନ୍ତୁ ଖାଇକି ଟେଷ୍ଟ କରିକି ଦେଖିବା ଭାଇମାନଙ୍କର ଚକୁଳି ଘୁଗୁନି କେମିତି ଅଛି, ସେ ବି ବଜେଟ୍ ପ୍ରାଇସ୍ରେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଗୋଟେ ହେଲ୍ଦି ଫୁଡ୍। ଚାଲନ୍ତୁ ଭିଡ଼ିଓ ଗୋଟେ ଆରମ୍ଭ କରିବା ଆଉ। ସାଙ୍ଗମାନେ ଫାଇନାଲି ଆମର 20 ଟଙ୍କାର ସବୁଠୁ ହେଲ୍ଦି ଜଳଖିଆ ବାରିପଦାରେ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ଏଠି ଅଛି ଆମର 2 ପିସ୍ ଚକୁଳି ଆଉ ଘୁଗୁନି। ବାସ୍ 20 ଟଙ୍କାରେ ଆପଣମାନଙ୍କୁ ସକାଳୁ ସକାଳୁ ଗୋଟେ ବହୁତ ବଢ଼ିଆ ହେଲ୍ଦି ଜଳଖିଆ ଏଠି ମିଳିଯାଉଛି। ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିକି ଦେଖିବା କେମିତି କ'ଣ ଅଛି ଟେଷ୍ଟ। ସାନ ଭାଇମାନେ ବନାଉଛନ୍ତି ଚକୁଳି, ମୁଁ ପୁରା ଠିଆ ହେଇକି ଦେଖିଲି, ବହୁତ ପରିଶ୍ରମ ବି କରୁଛନ୍ତି ସେମାନେ। ଚକୁଳି ପିଠା ପୁରା ଯେମିତି ଆପଣ ଘରେ ଖାଉଛନ୍ତି ସେମିତି ହେଲା ଭଳିଆ ଲାଗୁଛି। ପ୍ରାଇସ୍ ବି 20 ଟଙ୍କା ଅଛି, ବହୁତ ବଢ଼ିଆ ଅଛି, ଟେଷ୍ଟ ବହୁତ ଭଲ ଅଛି। ଆଉ କେମିତି ଟେଷ୍ଟ ଅଛି? ଟେଷ୍ଟ ଭଲ ଅଛି। ଭଲ ଅଛି। ବହୁତ ସୁନ୍ଦର, ବହୁତ ଟେଷ୍ଟି, ମାନେ ବିନା ଅଏଲି ହେଲ୍ଦି ଫୁଡ୍। ଆପଣ ତ ଆସନ୍ତୁ, ଟ୍ରାଏ କରି ଯାଆନ୍ତୁ, ଭଲ ଲାଗିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଏଠି ଆପଣ ଦେଖିପାରୁଥିବେ ଦୁଇଟା ସାଇକେଲକୁ ଯୋଡ଼ିକି ଦଉଡ଼ିରେ ବନ୍ଧାବନ୍ଧି କରିକି ଭାଇମାନେ ଗୋଟେ ଟଲି ଟାଇପ୍ର କରିଦେଇଛନ୍ତି, ଯେଉଁଥିରେ ସବୁ କିଛି ଜିନିଷ ସେମାନେ ଲୋଡ୍ କରିକି ଆଣନ୍ତି। ଆଉ ତ ଏଇଟା ଗୋଟେ ବହୁତ ତାଙ୍କର ଇନିସିଏଟିଭ୍ ଆଇଡ଼ିଆ ମୁଁ କହିବି। କାହିଁକିନା ଦେଖନ୍ତୁ, ଗୋଟେ ଟଲି ଯଦି ସେମାନେ କିଣିବାକୁ ଯିବେ କିମ୍ବା ଡେଲି କିଛି ପଇସା ଖର୍ଚ୍ଚ କରି ଅଟୋରେ ଆଣିକି ଆସିବେ, ସେଇଟା ବି ତାଙ୍କୁ ନିଶ୍ଚୟ ଏକ୍ସପେନ୍ସିଭ୍ ପଡ଼ିବ। ତେଣୁ ସେମାନେ ନିଜ ତରଫରୁ ଗୋଟେ ବୁଦ୍ଧି କରିକି ଦୁଇଟା ସାଇକେଲକୁ ଯୋଡ଼ି ଦେଇଛନ୍ତି, ଆଉ ଯେଉଁଟାକି ବହୁତ ଖୁବ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ଲାଗିଲା। ଭାଇମାନଙ୍କର ଦୋକାନର ଲୋକେସନଟା ଯଦି ମୁଁ ଆପଣମାନଙ୍କୁ କହିବି, ଇଏ ରହିଲା ଆମ ରେଡ଼ିଓ ଷ୍ଟେସନ, ଏଠି ରହିଲା ଶୌଚାଳୟ, ଠିକ୍ ସାମ୍ନାରେ ରହିଛି ଭାଇମାନଙ୍କର ଦୋକାନ। ଆଉ ଆପଣମାନେ ଏଠି ଖାଇପାରି ଆସିକି ଆଉ